শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ ভাগবত দশম স্কন্ধ ত্রয়োবিংশ অধ্যায়। 23 কাত্যাୟନୀ ବ୍ରତ ବସ୍ତ୍ରହରଣ ଚରିତ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କ କୁମର, ଶୁଣ ରାଜନ ରସଭର। ଶରଦ ଋତୁ ବହିଗଲା, ହେମନ୍ତ ଋତୁ ପ୍ରକାଶିଲା। କୃଷ୍ଣ ଆଦେଶେ ଗୋପପୁରୀ, ଯେତେ ପୂଜିଲେ କୁମାରୀ। କୃଷ୍ଣ ଭଜନ ପୁଣ୍ୟ ଫଳେ, ରମିଲେ ବୃନ୍ଦାବନ ସ୍ଥଳେ। ତୁଲ୍ୟ ବୟସୀ ନବବେଶେ, ଖେଳନ୍ତି ନାନା ଖେଳ ରସେ। ହେମନ୍ତ ଦେଖିଣ ଉଷତ, ସକଳେ କଲେ ନବବ୍ରତ। ହବିଷ୍ୟ ଭୁଞ୍ଜି ଏକବାରେ, ଦୁର୍ଗା ପୂଜନ୍ତି ନଦୀ ତୀରେ। ଅଳପ ରାତ୍ର ଥାଉ ନିତେ, ଯମୁନା ଯାଆନ୍ତି ପ୍ରଭାତେ। ସ୍ନାନ କରିଣ ଶୀତ ଜଳେ, ବାଲୁକା ସ୍ଥାପି ନଦୀ କୂଳେ। ପୂଜନ୍ତି ନାନା ଦ୍ରବ୍ୟ ଘେନି, ଜୟସ ବଦେ ଗୀତ ଧ୍ୱନି। ହର ଗୌରୀ କରି ଧ୍ୟାନ, ମନେ ଚିନ୍ତନ୍ତି ଭଗବାନ। ପୂଜାର ଅନ୍ତେ ପାଦେ ପଡ଼ି, ଗୁପତେ କରନ୍ତି ଗୁହାରି। ହେ କାତ୍ୟାୟନୀ ମହାମାଇ, ପରମ ଯୋଗେଶ୍ୱରୀ ତୁହି। ଭୂମାତ ଶଙ୍କର ଯୁବତୀ, ନନ୍ଦକୁମାର ଦିଅପତି। ଅଧିକ ବରେ କାର୍ଯ୍ୟ ନାହିଁ, ପ୍ରସନ୍ନ ହୁଅ ମହାମାହି। 16 ସହସ୍ର ଗୋପ ନାରୀ, ବରଇ ଥିଲେ ନରହରି। ଏକ ଆରକେ ନ ଜାଣନ୍ତି, ମନେ ବରିଲେ କୃଷ୍ଣପତି। ବୋଲନ୍ତି କୃଷ୍ଣ ବର ହେଉ, ତାର ଭକ୍ତିରେ ଦିନ ଯାଉ। କୃଷ୍ଣ ଭକ୍ତି ଭାବ ଆସେ, ତପସାଧିଲେ ଏକ ମାସେ। ରାତ୍ର ଉଠି ଗୀତ ଗାଇ, ଚଳନ୍ତି ଯୁଥ ଯୁଥ ହୋଇ। ଏକୁଆରକେ ଭୁଜ ବନ୍ଧେ, ହରି ଭାବନ୍ତି ଗୀତ ନାଦେ। ବିବିଧ ରୂପେ ଚାରୁ ହାସେ, ମିଳିଲେ ଯମୁନାର ପାଶେ। ବସ୍ତ୍ର ପାଲଟି କୂଳେ ଥୋଇ, ଜଳେ ପଶିଲେ ଗୀତ ଗାଇ। ଆନନ୍ଦ କେ କରିବ ଅନ୍ତ, ଯହିଁ ରମିବେ ଗୋପୀନାଥ। ଏକ ଆରକେ ଜଳ ଫିଙ୍ଗି, ଜଳେ ବୁଡ଼ନ୍ତି ଗୋଡ଼ ଛନ୍ଦି। ବୁଡ଼ନ୍ତି ଏକୁଆରେ ଧରି, ମୁଖେ ଛିଞ୍ଚନ୍ତି ଫୁଫୁ କରି। ଆନନ୍ଦ ହାସ ପରିହାସ, ଜାଣିତା ପ୍ରଭୁ ପୀତବାସ। ଗୋପ ବାଳକ ଘେନି ସଙ୍ଗେ, ମିଳିଲେ ନଦୀ ତୀରେ ରଙ୍ଗେ। କୂଳେ ଦେଖିଲେ ବସ୍ତ୍ର ରାଶି, ପବନେ କହନ୍ତି ବିଶ୍ୱାସୀ। ଶୁଣ ପବନ ମୋର ବାଣୀ, ବସ୍ତ୍ର ତୁ ଥୁଅ ବୃକ୍ଷେ ଆଣି। ତକ୍ଷଣେ ପ୍ରଭୁ ଦାମୋଦର, ଉଠିଲେ କଦମ୍ବ ବୃକ୍ଷର। ବସ୍ତ୍ର ଯେ ନଦୀ କୂଳେ ଥିଲା, ପବନ ଯୋଗେ ଉଡ଼ିଗଲା। କଦମ୍ବ ବୃକ୍ଷେ ଯାଇ ପଡ଼ି, ଦେଖି ହସନ୍ତି ନରହରି। ଗୋପାଳେ ଉଠି ବୃକ୍ଷ ଡାଳେ, ବସ୍ତ୍ର ବାନ୍ଧିଲେ ମାଳେ ମାଳେ। ବାଳକେ ବୃକ୍ଷ ଡାଳେ ଥାଇ, ନାଚନ୍ତି କରତାଳି ଦେଇ। ମୁରଲୀ ନାଦ ଉଚ୍ଚ ସ୍ୱର, ମଧ୍ୟେ ବିଜୟ ଦାମୋଦର। ଗୋପୀଏ ଥିଲେ ଜଳ ମଧ୍ୟେ, କର୍ଣ୍ଣେ ଶୁଣିଲେ ବେଣୁ ନାଦେ।
ସମ୍ଭ୍ରମେ ଛାଡ଼ି ଜଳ କେଳି ବୃକ୍ଷକୁ ଚାହାନ୍ତି ନିରଳି। ବୋଲନ୍ତି ବୃକ୍ଷେ କି ସହସ ଦେଖ ଗୋ ଦୈବ ଭବିଷ୍ୟ। ଏଠାକୁ କେମନ୍ତେ ଅଇଲା ଦୈବ ଯୋଗେ ନନ୍ଦ ବଳା। କେବଳେ ବନେ ନଥାଇ ଆଜ ଅଇଲା କିସ ପାଇଁ। କେବଳେ ଭଲ ହିଁ ହୋଇଲା ବ୍ରତ ଗୋ ଆଜ ହୁଁ ସରିଲା। କେବଳେ ଦେଖ ବୃକ୍ଷ ଡାଳେ ଅନେକ ଉଡ଼ନ୍ତି ଚିରାଳେ। କୂଳକୁ ଚାହିଁଣ ବୋଲନ୍ତି ମରଣ ହୋଇଲା ଏ ଘାନ୍ତି। ପାଲଟା ବସ୍ତ୍ର କୂଳେ ନାହିଁ ଚକିତେ ଚଉଦିଗେ ଚାହିଁ। ବୋଲନ୍ତି ବସ୍ତ୍ର କେଣେ ଗଲା ଏଡ଼େ ଗୋ ପବନ ବହିଲା। ଉଡ଼ିକେ ବଡ଼ ଦିଗେ ଗଲା ଲଜ୍ଜାତ ମରଣୁ ବଳିଲା। କିସ କରିବୁ ଆଜ ଜଳେ କନ୍ୟାଏ ଭାଳନ୍ତି ବିକଳେ। ଦାସ ବତ୍ସଳ ଭାବଗ୍ରାହୀ କହନ୍ତି ଗୋପୀଙ୍କିୟ ନାହିଁ। ବସ୍ତ୍ର ଗୋ ବନେ ପଡ଼ିଥିଲା ପବନ ଉଡ଼ାଇ ଆଣିଲା। ରୁଣ୍ଡାଇ ବସ୍ତ୍ର ଆମ୍ଭେ ଆଣି ବୃକ୍ଷେ ବାନ୍ଧିଲୁ ଏହି କ୍ଷଣି। ଏ ଯେବେ ତୁମ୍ଭର ହୋଇଲା ଆମ୍ଭର ଯଶ ତ ରହିଲା। ଯେ ଯାହା ବସ୍ତ୍ର ଆସି ନିଅ ଶୀତଳ ଜଳେ ଗୋ ନଥାଅ। ଶୁଣି ଚକିତ ଗୋପବାଳୀ ବୋଲନ୍ତି ପଡ଼ିଲୁ ପଞ୍ଚାଳି। ଏକ ଆରକେ ମୁଖ ଚାହିଁ ବୋଲନ୍ତି ଗାଲେ ହସ୍ତ ଦେଇ। କେମନ୍ତେ ଉଠି ଯିବୁ ଆଜ ମରଣୁ ବଳିଲା ତ ଲାଜ। ଶ୍ରୀକୃଷ୍ଣ ମୁଖକୁ ଅନାଇ ବୋଲନ୍ତି କୋପ ଭର ହୋଇ। ତୁ ଅଟୁ ଯଶୋଦା କୁମର ପିୟର ନନ୍ଦ ମହାଖୁଡ଼। ଜାଣିଲୁ ତୋର ବଡ଼ପଣ ଆମ୍ଭର ବସ୍ତ୍ର ବେଗେ ଆଣ। ପକାଇ ଦିଅ ବେଗେ କାଢ଼ି ବୃକ୍ଷୁ ପାଲଟା ଆମ୍ଭ ଶାଢ଼ୀ। ଏଡ଼େ ନୀଳଜପଣ ତୋର କାହୁଁ ଶିଖିଲୁ ଦାମୋଦର। ଶୁଣି ବୋଲନ୍ତି ଚକ୍ରଧର ଏ ବଡ଼ ଅନୀତି ତୁମ୍ଭର। ଯେ ପୁଣି ପର ଉପକାରୀ ତାହାକୁ ପଥେ ନେଇ ମାରି। ପବନ ନେଉଥିଲା ବଳେ ଆମ୍ଭେ ବାନ୍ଧିଲୁ ବୃକ୍ଷ ଡାଳେ। ତହିଁର ଫଳ ମୁଁ ପାଇଲି ତୁମ୍ଭଙ୍କୁ ବସ୍ତ୍ର ଯେ ଯାଚିଲି। ମୁଁ ତ ନ କଲି ପରିହାସ ତୁମ୍ଭେ ତ ମୋହର ବିଶ୍ୱାସ। ଏବେ ଗୋ ବସ୍ତ୍ର ଆସି ନିଅ ନ ଜାଣି କିମ୍ପା ଗାଳି ଦିଅ। ମୋହର ଦେହେ ମିଥ୍ୟା ନାହିଁ ହସି ବୋଲନ୍ତି ଭାବଗ୍ରାହୀ। ଶୁଣି ସାନନ୍ଦ ମନ ହୋଇ ଗୋପୀ ବୋଲନ୍ତି କୃଷ୍ଣ ଚାହିଁ। ତୁ ଅଟୁ ଗୋପପୁର ସାର ବନ୍ଧୁ ବାନ୍ଧବ ଆମ୍ଭେ ତୋର। ବସ୍ତ୍ର ପକାଇ ଦିଅ ତଳେ ପଡ଼ୁଛୁ ତୋର ପାଦ ତଳେ। ଶ୍ୟାମ ସୁନ୍ଦର ତୋ ଚରଣେ ସେବା କରିବୁ ଦାସୀ ପଣେ। ତୁ ଯେବେ ନ ଦେବୁ ପକାଇ କହିବୁ କଂସ ଆଗେ ଯାଇ। ଶୁଣି ବୋଲନ୍ତି ଚକ୍ରଧର ତୁମ୍ଭେ ହୋ ଦାସୀ ଯେବେ ମୋର। ତେବେ କରିବ ମୋ ଉତ୍ତର ନ ଜାଣି କୋପ କିମ୍ପା କର। ଯେ ଯାହା ବସ୍ତ୍ର ଚିହ୍ନି ନିଅ ନ ଦେଲେ ରାଜା ଆଗେ କହ। କଂସକୁ କିମ୍ପା ଏଡ଼େ ଡର ସୋଦର ମଉଳା ମୋହର। ତାହାକୁ ମୋର ଭୟ ନାହିଁ
ଅନ୍ୟାୟ ନ କଲି ତ ମୁହିଁ ବସ୍ତ୍ର ପବନ ନେଉଥିଲା ଆଣିବା ଦୋଷ ମୋ ହୋଇଲା ଏକଥା ତୁମ୍ଭଙ୍କୁ ଯୋଗାଇ ଧର୍ମ ହିଁ ଅଛି ନା ନାହିଁ କୃଷ୍ଣ ମୋହନ କଥା ଶୁଣି କନ୍ୟାଏ ମନେ ମନେ ଗୁଣି କଣ୍ଠ ପ୍ରମାଣ ଜଳେ ଥାଇ କମ୍ପନ୍ତି କୃଷ୍ଣ ମୁଖ ଚାହିଁ ହରିଙ୍କୁ ଜିଣି ନ ପାରିଲେ ନିର୍ଭୟେ ଲଜ୍ଜା ଉପେଖିଲେ ଜୋନିଆ ଛାଦି ବାମ କରେ ତୀରେ ଉଠିଲେ ଲାଜ ଭରେ ଦୟା ସାଗର ଭାବଗ୍ରାହୀ ବୃକ୍ଷର ତାଳୁ ବସ୍ତ୍ର ଫେଇ ପାଲଟା ବସ୍ତ୍ର ଘେନି କନ୍ଧେ ବୃକ୍ଷୁ ଓହ୍ଲାଇଲେ ଆନନ୍ଦେ ଗୋପୀଙ୍କ ଶୁଦ୍ଧ ଭାବ ଚାହିଁ ହସି ବୋଲନ୍ତି ଭାବଗ୍ରାହୀ ଏ ନୁହେଁ ତୁମ୍ଭର ଉଚିତ ବିଶେଷ କରିଅଛ ବ୍ରତ ବିବସ୍ତ୍ର ହୋଇ ଜଳେ ପଶି କୋଳେ ଉଠିଲ ଏବେ ଆସି ଏ ବଡ଼ ଅପରାଧ ହୋଇ ନରକେ ପଡ଼ି ବଟି ଯାଇ ଏ ଦୋଷ ନଥାଉ ତୁମ୍ଭର ଦେବତା ନମସ୍କାର କର ହସି ବୋଲନ୍ତେ ବନମାଳୀ ଶୁଣି ଚକିତ ଗୋପବାଳୀ କପାଳେ ଦେଇ ଏକ କର ନମିଲେ ଦେବତା ପୟର ଦେଖି ବୋଲନ୍ତି ଯଦୁପତି ଏ ବଡ଼ ତୁମ୍ଭର ନୀତି ଶାସ୍ତ୍ର ଶୁଣିଲା ତୁମ୍ଭ ନାହିଁ ମୁଁ ତାହା ଅଳପ ଜାଣଇ ଶୁଣ ଗୋ ନାରୀ ଏକ ଚିତେ ବିପ୍ରେ କହନ୍ତି ବେଦ ମତେ ଯେ ଦେବ ଗୁରୁ ଏକ କରେ ନମନ୍ତି ଅଜ୍ଞାନ ବେଭାରେ ତାହାର ଛେଦି ଯେବେ କର ସେ ଅପରାଧୁ ହୋଇପାର ନୋହିଲେ ଯେତେ ଜନ୍ମ ହୋଇ କର ଯୁଗଳତା ନଥାଇ ଶୁଣି କୁମାରୀ ରସ ଭରେ କପାଳେ ଦେଲେ ବେନି କରେ ଦେବତା ଓ ଗଳିଲେ ରହି ଦେଖି ସାନନ୍ଦ ଭାବଗ୍ରାହୀ ନିର୍ମଳ ଚିତ ତାହାଙ୍କର ଜାଣିଲେ କମଳାର ବର ଗୋପୀଙ୍କ ଭାବେ ତୋଷ ହୋଇ ଯେ ଯାହା ବସ୍ତ୍ର ଦେଲେ ନେଇ ଗୋପୀଏ ପିନ୍ଧି ଯେ ଝାବାସ ଆନନ୍ଦ ମନେ ହସ ହସ ଦେବତା ପୂଜାର ବିଧାନେ କୃଷ୍ଣଙ୍କୁ ବରିଛନ୍ତି ମନେ ଜାଣିଲେ ପ୍ରଭୁ ନାରାୟଣ ଗୋପୀଙ୍କି ବୋଲନ୍ତି ବଚନ ହସି ବୋଲନ୍ତି ଜନାର୍ଦ୍ଦନ ମୁଁ ହିଁ ଜାଣିଲି ତୁମ୍ଭ ମନ ଯାହା ମାଗିଲ ଦିଅ ପୂଜି ସେ କଥା ଅଛଇ ମୁହେଜି ମୁଁ ହିଁ କରିବି ତାହା ସତ୍ୟ ହସି କହନ୍ତି ଗୋପୀନାଥ ମୋର ଚରଣେ ଯାର ଚିତ ପୁଣି ବିଷୟ ହେଲେ ରତ ଜନ୍ମ ମରଣ ତାର ନାହିଁ ଭାଜିଲା ଧାନ ପ୍ରାୟ ହୋଇ ଏ ବୃନ୍ଦାବନେ ରାତ୍ରେ ଥାଇ ତୁମ୍ଭଙ୍କୁ ରମିବଇ ମୁହିଁ ସଂକଳ୍ପ କଲ ବ୍ରତ କରି ହସି ବୋଲନ୍ତି ନରହରି ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର ନିଦା ଘର ବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ
ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ହେସ୍ତକ କୃଷ୍ଣ ମିତ୍ର ମୋର ଶ୍ରୀଦାମ ଅର୍ଜୁନ ସୁବଳ। ଅଂଶୁ ବିଶାଳ ଦେବ ପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର ଜୀବିକା ହନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ଖାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ମନ ବଚନ ଧରେ କରି ଯେ ହୁଏ ପର ଉପକାରୀ। ଦିନ ହରଇ ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନର ହରି। କୃଷ୍ଣକୁ ଦେଖି ଗୋପ ବାଳେ କହନ୍ତି ক্ষুଧାର ବିକଳେ। ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ।